ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏବଂ ବିଜେପି କର୍ମକର୍ତ୍ତା ଆସିକରି ନିଜର ହକ୍କୁ ଜାହିର କରିବା ଲାଗି, ଆକ୍ରୋଶକୁ ଜାହିର କରିବା ଲାଗି ଆସିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ହିତାଧିକାରୀ ବଞ୍ଚିତ ଅଛନ୍, ପ୍ରକୃତ ଲୋକ ପାଇନି ପାର୍ବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପାଉଣା ପାଇନି ପାର୍ବାର, ମନରେଗା ଯୋଜନାର ପାଉଣା ଶ୍ରମିକ ମା ଭଉଣୀମାନେ ପାଇନି ପାର୍ବାର, ଆପଣଙ୍କର ରାସନ କାର୍ଡ଼ ପାଇନି ପାର୍ବାର, ରାସନ କାର୍ଡ଼ରେ ପରିବାର ସଦସ୍ୟ ସଦସ୍ୟଙ୍କ ଯୋଗ ତାଲିକା ନାଇଁ ନା, ଭତ୍ତା ପାଇନି ପାର୍ବାର, ବିଭିନ୍ନ ପ୍ରକାର ପାନୀୟ ଜଳ ସମସ୍ୟା ଅଛି, ବିଦ୍ୟୁତ ଚଢ଼ା ବିଲ୍ ଆସୁଛି, ଏନ୍ତା ବିଭିନ୍ନ ପ୍ରକାରର ଲୋକଙ୍କର ପ୍ରସଙ୍ଗ ସମସ୍ୟାକୁ ନେଇକରି ଆଜି ଆମେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛୁ। ଇଏ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ଜନବିରୋଧୀ 50%ର ପିସିଖିଆ ସରକାରର ପତନ ଘଟାବାର ଲାଗି, ଗୋଟେ ତୀବ୍ର ଜନମତ ନିର୍ମାଣ କରବାର ଲାଗି ଆଜି ଆମେ ଜନ ଆକ୍ରୋଶ ଆନ୍ଦୋଳନ ମାଧ୍ୟମରେ ଆସିଛୁ। ଇଏ ଆପଣମାନଙ୍କ ମନେ ଥିବା, ଆମେ ବିଗତ ଦିନ ପଞ୍ଚାୟତଗୁଡ଼ାକ ଘେରାଉ କରିଥିଲୁ, ଆଜି ବ୍ଲକ ଘେରାଉ କରୁଛୁ, ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଘେରାଉ ହେବା, ବିଧାନସଭା ଘେରାଉ ହେବା। 2024ରେ ଇଏ ଅନ୍ଧ ମୁକ ବଧିର ଧୃତ ରାଷ୍ଟ୍ର ସରକାରକେ ବଙ୍ଗୋପସାଗରରେ ଫିଙ୍ଗବାର ତକ ଆମର ଇଏ ଲଢ଼େଇ ଯୁଦ୍ଧଙ୍ଗ ଧରି ଡାକରା ଜାରି ରହିବା। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସମଗ୍ର ବ୍ଲକର ଯେତେ ସର୍ବସାଧାରଣ ଜନସାଧାରଣ ଅଛନ୍ତି ସେମାନଙ୍କୁ ଡାକରା ଦିଆହେଇଥିଲା, ଜନାକ୍ରୋଶ ରାଲି, ଜନାକ୍ରୋଶ ଯାତ୍ରା କୁହାଯାଉଥିଲା, ଏଥିପାଇଁ ଯେ ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ବ୍ୟାପ୍ତ ରହିଗଲା ବ୍ଲକରେ, ଏବଂ ଏଠିକାର ବିଧାୟକ ମନ୍ତ୍ରୀ ଯେଉଁ ପ୍ରକାରର କାରବାର କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ପିସି କାରବାର କରୁଛନ୍ତି, ଡାକେ ହାକେ ପିସି କାରବାର କରୁଛନ୍ତି, ଉତ୍କୋଚ ନେଉଛନ୍ତି, ସେଇଥିପାଇଁ ସେ ପ୍ରକାରର ଲୋକଙ୍କର ଆସ୍ଥା ସରକାରଙ୍କ ପ୍ରତି ବିମୁଖ ହେଉଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ଯାଉଛନ୍ତି। ସେ କଥାକୁ କହିବା ପାଇଁ ଏବଂ ଲୋକଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ପ୍ରିୟାପ୍ରୀତି ତୋଷଣ ଆଦି ଇତ୍ୟାଦି ଚାଲିଛି, ତାର ନ୍ୟାୟ ବିଚାର ପାଇଁ ଏ ପ୍ରକାରର ଗୋଟିଏ ରେଲି ମାଧ୍ୟମରେ ସର୍ବସାଧାରଣ ଜନସାଧାରଣ ସମସ୍ତେ ଆସିଥିଲେ ଏବଂ ଅଧିକାରୀମାନଙ୍କୁ କୁହାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।